করে পুত্র মারব সমস্ত নাগ পূজা করে ফুল উনি পকিয়ে ভগবান মন্দির আসবে অটা ফটুয়ারে পুরো ফটুয়ারে নাগ দেবতা স্থাপনা সমস্ত করে করে ଇଏ ତ ଗଲା ଜାଗାର ପ୍ରସିଦ୍ଧି ମହିମା କଥା ଏଠି ଗୋଟେ ବ୍ୟାନର ଆମର ଲଗା ହେଇଛି ବ୍ରହ୍ମ ଏକାକ୍ଷର ମେଳା ଆମ ସମାଜରେ ଆମ ରୀତିନୀତିରେ ଅନେକ ମେଳାର ପ୍ରଚଳନ ଅଛି ବିଶେଷ କରି 80% ଜାଗା ମାରି ବସିଛନ୍ତି ତୀର୍ଥଯାତ୍ରା ଆଉ 20% ଜାଗାରେ ପଞ୍ଚାନନ ମେଳା ଶନିଶ୍ୱର ମେଳା ତାରିଣୀ ମେଳା ବିଭିନ୍ନ ମେଳା କିନ୍ତୁ ତୀର୍ଥନାଥ ମେଳା 80% ମାରି ବସିଛନ୍ତି କାରଣ ସେ ବର ଦିଆ ହେଇଥିଲା କଳିଯୁଗ ସେଟା ତାକୁ ଆଗକୁ ଯିବା ଇଏ ଯେଉଁ ମେଳା ଗୁଡ଼ିକ ଅଛି ଏହା ଗୋଟେ ବ୍ରହ୍ମ ଏକାକ୍ଷର ମେଳା ଇଏ ଗୋଟେ ଶୁଣିବାକୁ ବଡ଼ ଅକଳିଆ ଲାଗିବ ଯେତେ ମେଳା ଗୁଡ଼ିକ ହୁଏ ସବୁଥିରେ ଆମେ ଅଧ୍ୟୟନ କରିଛୁ ତୀର୍ଥନାଥ ମେଳାରେ ବ୍ରାହ୍ମଣର ଗୋଟେ ପୁଅ ହେଲା ତା'ର ସ୍ତ୍ରୀର କ୍ଷୀର ହେଲାନି ଶିଶୁଟି ଗୋଟେ କ୍ଷୀର ଖୋଜିଲେ ତାକୁ ମିଳିଲାନି ଗରିବ ବ୍ରାହ୍ମଣ ଶିଶୁ ଗୋଟେ